আজি হচ্ছে 20 তারিখ নভেম্বর মাস 2024 মসিহা বুধবার অছি মার্গশীর মাসর কৃষ্ণ পক্ষ অছি চন্দ্রমা অছন্তি মিথুন রাশি সকাল 8:48 পর্যন্ত এপরে আসবে কর্কট রাশি কো তিথি হচ্ছে পঞ্চমী দিন 4:49 পর্যন্ত রয়েছে পঞ্চমী এপরে আসব ষষ্ঠী তিথি পঞ্চমী তিথি রয়েছে পঞ্চমী তিথি হচ্ছে মা সরস্বতীঙ্কর এই দিন আপন কৃষ্ণপক্ষ হয়েছি কিন্তু চন্দ্রমা দশমী ঠারু পঞ্চমী পর্যন্ত দিগবলি থাকে বলবান থাকে তেমন পঞ্চমী তিথি আপন মা সরস্বতী আরাধনা করা যে বিশেষ ভাবে গীত গাউছেন যে প্রফেসন হিসাবে নেওয়া চাহুমান যে কোণী রিয়ালিটি শো কু যাচ্ছেন গীত গাইবা বা আপনার গীত শিখাও এটা খালি আমি যেত প্র্যাকটিস আরম্ভ করছেন সেতবে পূজা কলে হবনি সপোজ আমি বহু ভালো গীত গাউছেন আমি পিলা গীত শিখাও আমি কিভাবে ভাবে আমাকে আমার কার্যক্ষেত্রে আমি যে গীত গাউছেন গীত বি ভালো হব আমাকে আহরি ঢের সারা লোক সম্পর্ক মিলব নাম যশ খ্যাতি আমি কিভাবে ভাবে পাইবা সে এবং তা সহিত যে রাহুঙ্কর দশা চালছে সে এবং সহিত যে পিলা মানে অলরেডি পাঠ পড়ুচার সে শিক্ষা পাই সে উন্নতি এবং যে পিলা মানে যে কথা মানু না চগলা হচ্ছেন সে আপনার কম করবে যে রয়েছে দুব রয়েছে সে দুবরে আপনার কম করবে চন্দন ঘোরে নিজের জিভরে ওম ঐং সরস্বতী নামক আপনার লিখবে এবং সহিত আক কথা কুচি গোটে ভোজপত্র আনবে ভোজপত্রে আপনার কম করবে চন্দন ঘুরদেবে গঙ্গা জল পকাইকি চন্দনকু ঘুরবে সে কম করবে ডাম্ব কাঠি আনবে ডাম্ব কাঠি এই যে ভোজপত্রে ওম ঐং সরস্বতী নামক আপনার লিখিদেবে লিখি মা আজির দিনরে আপনার কম করবে ভোজপত্র রখিলে মাঙ্ক পাখরে এহাকু আপন চারি ফোল্ড করিকি মাঙ্ক পাখে রখিদেলে রখিলা পরে নীল সরস্বতীঙ্কর মন্ত্র বা মা সরস্বতীঙ্কর দ্বাদশ নামাবলী এহাকু আপন পাঠ করিবে পাঠ করি সারলা পরে আপনার কোণী এক তাবিজে এহাকু ভরি আপন পাখে রখিপারিবে আপনার পড়া টেবুল পাখে রখিপারিবে বা এহাকু আপনার পড়া টেবুল পাখে লগাই পারিবে মা সরস্বতীঙ্কর ফটো মূর্তি রখি এহাকু মাঙ্ক পাখে রখি ধূপ দীপ দিয়ে পূজা করি পারিবে কিংবা আপন এই যে ভোজপত্রকু যে ওম ঐং সরস্বতী নাম লিখিছন্তি আপনার যে সবজেক্টরে প্রবলেম হচ্ছে এহাকু লিখি সেই পাঠ্যপুস্তকরে আপন রখিপারিবে প্রণাম করে পারিবে দেখিপারিবে সে মন্ত্রকু ই বহুত শুভ রহিব ভোজপত্রে যেতবে আপনার ডাম্ব কাঠি দ্বারা লিখুছেন ডাম্ব কাঠি কাঠি যদি আপনার লিখবে দুবরে বি আপনার লিখিপারিবে দুব এবং ডাম্ব কাঠি লিখলে বহু ডাম্ব কাঠি লিখলে আমাকে না জলদি আমার মনস্কামনা পূরণ হয়ে থাকে সপোজ জনে কহবে আমি যদি গীত ন গাইবা আমি কোন নেম ফেম পাইপার এই এই ক্রিয়াকু কলে আমি যদি পাঠ ন পড়া এইটা কলে কোণ হয়ে পার কোণ হয়ে থাকে তার মানে পাঠ পড়া ইচ্ছা হেউ না আমি যেতবে জনকর মাঙ্কর শরণরে গেলে মা হচ্ছেন বিদ্যার কারক মা সারদা মা সরস্বতী যেতবে আমি তাঙ্ক শরণরে যাচ্ছেন বা এই ক্রিয়া আমি করছেন সেতবে নিশ্চয়ত আশীর্বাদ আসব সপোজ এক্সাম্পল আমি জনকু জমা বি দেখতে কি চাহতে কিন্তু যেতবে আমি জনকু সম্মান দেবা জনে ব্যক্তি তাঙ্ক আমি কেবে দেখতে কি কথা হুঁতে কিন্তু কেবে দেখিবা তাঙ্ক পাদস্পর্শ করিবা সে গুরুজন আমার তাঙ্ক সহিত ভালো কথা হওয়া নম্র ভাব রখিবা সে কোণ আমার সহিত হসি দিপদ কথা হবে নি ভিতর তাঙ্ক আশীর্বাদ আসবনি সেইভাবে হলে ভগবান সেমতি ভাবরে তেণু আজি পঞ্চমী রয়েছে কৃষ্ণ পক্ষে বহুজন কহতি কি কৃষ্ণ পক্ষে কিছু কাজ করবানি শুক্ল পক্ষে করা কিন্তু শুক্ল পক্ষের দশমী ঠারু কৃষ্ণ পক্ষের পঞ্চমী পর্যন্ত চন্দ্রমা দিগবলি থাকে তেমন আজি এ উপায়ক আপনার যদি করছেন ইয়ে বহু শুভ রহব যে স্টুডেন্ট অনেক ধর্ম হল পাঠ পড়া তাঙ্ক ধর্ম হল পাঠ তাঙ্কর ধর্ম কোথায় নাই স্টুডেন্ট মানে তাঙ্কর কর্ম ধর্ম সবু হচ্ছে পাঠ পড়ার বিদ্যা কি দিকে মা সরস্বতী আমি যেহেতু স্টুডেন্ট অেণু আমার পড়া টেবুল পাখে মা সরস্বতীঙ্কর ফটো রাখা মাঙ্ক আরাধনা করা মা বিদ্যা বুদ্ধি বহু দেবে আপনি মা সরস্বতীঙ্কর আশীর্বাদ পাঁতি না সে বাক্সিদ্ধি সে থাকে
ସେମାନେ କେବେ ବି ଅନ୍ୟାୟକୁ ଦେଖି ସହି ପାରନ୍ତିନି। ବହୁତ ସ୍ପଷ୍ଟ କଥା ସେମାନେ କହିଥାନ୍ତି ଏବଂ ତାଙ୍କ ବାଣୀରେ ଗୋଟିଏ ଯାଦୁ ଥାଏ, ତାଙ୍କ ବାଣୀ ପ୍ରଭାବିତ ବହୁତ ଥାଏ। ବହୁତ କିଛି ଯେଉଁମାନେ ବହୁତ ଟପ୍ ଲିଡର ଅଛନ୍ତି ଦେଖିବେ, ସମସ୍ତଙ୍କ କଥା ନାହିଁ, କେହି କେହି ଖାଲି ମୁଁ ଆଧ୍ୟାତ୍ମିକ କଥା କହୁନି, ଅନ୍ୟ କ୍ଷେତ୍ରର କଥା କହୁଛି। ଦେଖିବେ ମା ସରସ୍ୱତୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ବହୁତ ଥାଏ। ଜିଭର ଅଗ୍ରଭାଗରେ ମା ସରସ୍ୱତୀ ଥାନ୍ତି, ଏହି କଥାରେ ବିଷ, ଏହି କଥାରେ ଅମୃତ ଅଛି କି ନାହିଁ। ତେଣୁ ଆଜି ନିଶ୍ଚୟ ଭାବରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ଶୁଭଫଳ ନିଶ୍ଚୟ ଭାବରେ ମିଳିବ। ଷ୍ଟୁଡେଣ୍ଟମାନେ, ତୁମମାନଙ୍କର ଧର୍ମ ହେଲା ପାଠ, ତୁମ କର୍ମ ବି ପାଠ। ତେଣୁ ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ପଞ୍ଚମୀ ତିଥିରେ ଉପାୟ କରନ୍ତୁ, ମାଆଙ୍କୁ ପ୍ରଣାମ କରି ଓମ୍ ଐଂ ସରସ୍ୱତୀ ନାମକୁ ଆପଣ ଜପ କରନ୍ତୁ, ତାପରେ ପାଠ ଆରମ୍ଭ କରନ୍ତୁ। କେତେ ସମୟ ଲାଗିବ, ଗୋଟେ କେତେ 5 ସେକେଣ୍ଡ ମ୍ୟାକ୍ସିମମ୍ ଯିବା। ଓମ୍ ଐଂ ସରସ୍ୱତୀ ନାମ, ଏତିକି ତ କଥା, ଭାବର ସହିତ ଇଏ ବହୁତ ଶୁଭଫଳ ଆପଣଙ୍କୁ ଦେବ। ପୁନର୍ବସୁ ନକ୍ଷତ୍ରରେ 2:51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। 11:32-12:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:01-6:46 ପର୍ଯ୍ୟନ୍ତ ଶୁଭ ସମୟ ରହିଛି, 7:30-8:14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି, 10:26-11:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି, 5:54-6:46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି, 8:30-3:26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି, କନ୍ୟା ରାଶିର ଆଜି ଧାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 8:48 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8:48 ପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳାରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ ମେଷ ରାଶି ପ୍ରଥମ। ମେଷ ରାଶି, ସକାଳେ ଆପଣଙ୍କର ମାନେ ଜଗିଙ୍ଗ, ମର୍ଣ୍ଣିଙ୍ଗ ୱାର୍କ, ଜିମ୍ ଯିବା, ଏସବୁ କାର୍ଯ୍ୟ କରିବା ସହିତ ସକାଳୁ ବାହାରି ଯିବେ କୌଣସି ଏକ କାର୍ଯ୍ୟରେ, କିଛି ପ୍ଲେସ୍ ଚେଞ୍ଜ ହେବ, ସକାଳୁ ସକାଳୁ ଫୋନ୍ରେ ବେଶୀ ବିଜି ରହିବେ। ମର୍ଣ୍ଣିଙ୍ଗ ସରିଗଲା ପରେ ସ୍ଥାନର ପରିବର୍ତ୍ତନ, ଜଣେ ଯାଇଥିବେ ଭାବିବେ ମୁଁ ଘରକୁ ଫେରିବି, ନିଜର ଘରର ବ୍ୟକ୍ତିମାନଙ୍କୁ ସମୟ ଦେବେ, ଛୁଟି ମିଳିପାରେ, ହୋମ୍ ଟାଉନ୍କୁ ଫେରିପାରନ୍ତି, ଘର ପାଇଁ ଜିନିଷ କିଣାକିଣି କରିବା, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ବିଜି ରହିବା, ଅପରଚ୍ୟୁନିଟି କିଛି କର୍ମକ୍ଷେତ୍ରରେ ଆପଣଙ୍କର ଆସିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସକାଳର ଖାଦ୍ୟ, ସକାଳର ବାଣୀ, ସକାଳର ପରିବାର ବ୍ୟକ୍ତିଙ୍କ ସହିତ ଆଲୋଚନା ଏକ ଭିନ୍ନ ମୋଡ଼ ନେବ, ଭିନ୍ନ ପ୍ରକାର ରହିବ, ବହୁତ ଭଲ ନହେଲେ ବହୁତ ଖରାପ ହୋଇପାରେ, ଦେଖି ଚାହିଁ କାର୍ଯ୍ୟ କରିବେ। ଜଷ୍ଟ ମର୍ଣ୍ଣିଙ୍ଗ ସରିଗଲା ପରେ ଆପଣ ଆପଣଙ୍କର ଫୋନ୍ରେ ବେଶୀ ବିଜି ରହିବେ, ନିଜର ଭାଇ ଭଉଣୀଙ୍କ ସହିତ ସମୟ ଦେବେ, ଭାଇ ଭଉଣୀଙ୍କର ଦୁଃଖ ସୁଖ ଶୁଣିବା, ତାଙ୍କ ପାଇଁ ବହୁତ ବିଜି ରହିବା, ତାଙ୍କ ପାଇଁ ଉଡ଼ିଡ଼ ରହିବା, ଏସବୁ କରିବେ। ଫୋନ୍ରେ କିଛି ନୂଆ ନମ୍ବର ଆଡ୍ ହୋଇପାରେ, କାର୍ଯ୍ୟଗୁଡ଼ିକ ସବୁ ଫୋନ୍ରେ ହେବ, ପାଖ ଜାଗାକୁ ଯାତ୍ରା କରିବେ, ପୂଜାପାଠ ଭଲ ରହିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍ ଟିକେ ଏପଟ ସେପଟ ରହିବ, କିନ୍ତୁ ସେକେଣ୍ଡ ହାଫ୍ ମାନେ ମର୍ଣ୍ଣିଙ୍ଗ ସରିଗଲା ପରେ ଦିନ ବଢ଼ିବା ସହିତ ଆପଣଙ୍କର ଜୀବନରେ ଯେଉଁଟା ମାନସିକ ସ୍ତରରେ କଷ୍ଟ ଥିଲା ବା ସମସ୍ୟା ଥିଲା ତାହା ମଧ୍ୟ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଜିନିଷ ଆଜି ଆପଣ ଭାବିବେ, ସକାଳ ସମୟରେ ଏ ଜାଗାକୁ ଯିବି, ଏଇଟା କରିବି, ଏଠିକି ଯିବି, ସବୁ ବହୁତ କିଛି ଜିନିଷକୁ ଆପଣ ପ୍ଲାନ୍ କରିଦେଇଥିବେ, କିନ୍ତୁ ସବୁ ପ୍ଲାନ୍, ସବୁ ଖୁସି, ସବୁ କିଛି ଗୋଟେ ମର୍ଣ୍ଣିଙ୍ଗ ପର୍ଯ୍ୟନ୍ତ ରହିବ। ଏହାପରେ ଆପଣ ଆପଣଙ୍କର କୌଣସି ଏକ ଜିନିଷରେ ବହୁତ ଡିପ୍ଲି ବିଜି ରହିଯିବେ। କେମିତି? ଆପଣଙ୍କର ଫ୍ୟାମିଲି ଭିତରେ ଆପଣ ବିଜି ରହିଯିବେ, ଆପଣଙ୍କର କୌଣସି ଏକ ଲୋନ୍ କାର୍ଯ୍ୟରେ ଆପଣ ବିଜି ରହିଯିବେ, ଆପଣଙ୍କର ଅଫିସିଆଲି ଡକ୍ୟୁମେଣ୍ଟ, ବ୍ୟାଙ୍କ ଯିବା, କୌଣସି ଡକ୍ୟୁମେଣ୍ଟ କାଗଜପତ୍ର ଏହା ଉପରେ ଆପଣ ବିଜି ରହିଯିବେ। ଆପଣଙ୍କୁ କୌଣସି ଏକ ସମସ୍ୟାର ସମାଧାନର ବାଟ ବାହାର କରିବେ। ଖାଦ୍ୟକୁ ନେଇ ସାମାନ୍ୟ ବିଜି ମଧ୍ୟ ରହିବେ, କୌଣସି ଏକ ଖାଦ୍ୟ ଉପରେ ଆପଣଙ୍କର ରିଆକ୍ସନ୍ କିଛି ହୋଇପାରେ,
ଶରୀରରେ ମେଡ଼ିସିନ୍ ନେଉଛନ୍ତି, ତାହା କିଛି ରିଆକ୍ସନ୍ ହୋଇପାରେ, ଦେଖି ଚାହିଁ ନିଜ ଇଚ୍ଛାରେ ମେଡ଼ିସିନ୍ ଖାଇବେନି, ଡକ୍ଟରଙ୍କର ପରାମର୍ଶରେ ମେଡ଼ିସିନ୍ ଖାଇବେ, ମନର ଇଚ୍ଛାରେ ଖାଇବେନି। ଖାଦ୍ୟ ଜିନିଷ ଯେଉଁଟା ଆପଣଙ୍କର ଦେହ ପାଇଁ ଠିକ୍ ନୁହେଁ ତାକୁ ମଧ୍ୟ ଗ୍ରହଣ କରିବେ ନାହିଁ। କିଛି ଜିନିଷକୁ ନେଇ ଭୟଭୀତ ବା ମନରେ କଷ୍ଟ ବା ବହୁତ ପଜିଟିଭ୍ ରହିପାରନ୍ତି। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି ଫାଷ୍ଟ ହାଫ୍ରେ ଆପଣଙ୍କୁ ବହୁତ କିଛି ଜିନିଷ ବିଚଳିତ କରିଦେବ। କୌଣସି ଏକ ଜିନିଷକୁ ଆପଣ ବହୁତ ପଜିଟିଭ୍ ହେବେ, ଭାବିବେ, କିଛି ଲସ୍ କରିପାରନ୍ତି, କିଛି ଖୁସି ହାତରୁ ଚାଲିଯାଇପାରେ, କୌଣସି ଏକ ଅପରଚ୍ୟୁନିଟି ଆସୁ ଆସୁ ଚାଲିଯିବ, କିଛି କାହାକୁ ପେମେଣ୍ଟ କରିବାକୁ ଥିବ, କୌଣସି ଏକ ଜିନିଷକୁ ଭାବିବେ ନାହିଁ ଏଇଟା ମୋ ପାଇଁ ଖରାପ, ସେଇଠୁ ହିଁ ଭାବନାଟା ହିଁ ସେଇଠି ରହିବ, ସେଭଳି ଫାଷ୍ଟ ହାଫ୍ରେ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜ ଭିତରେ ଆତ୍ମବିଶ୍ୱାସ ବହୁତ ବଢ଼ିବ, ନିଜକୁ ବହୁତ ସଜାଡ଼ିବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଇମୋସନ୍ ହେବେନି। ଆଜି ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ବିଜନେସ୍ ଆପଣଙ୍କର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କଞ୍ଚା କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି ଢେର ସାରା ଖୁସି, ଢେର ସାରା ଆନନ୍ଦ, ଢେର କିଛି ଆଲୋଚନା, ବ୍ୟବସାୟକୁ ନେଇ, କର୍ମକୁ ନେଇ, ପରିବାରକୁ ନେଇ, ଲଭ୍ ଲାଇଫ୍କୁ ନେଇ, ସପିଂକୁ ନେଇ, ଯିବା ଆସିବାକୁ ନେଇ। ଫାଷ୍ଟ ହାଫ୍ରେ ଯଦି ଆପଣ ଭଲ ରହିଛି, ଫାଷ୍ଟ ହାଫ୍ରେ ଯଦି ଆପଣ ଆଲୋଚନା କରିନେବେ ଭଲ ରହିବ। ସେକେଣ୍ଡ ହାଫ୍ରେ ଜଳଠାରୁ ଦୂରେଇ ରୁହନ୍ତୁ, ଜଳର ବିପଦ ରହିଛି, ଲସ୍ କିଛି ରହିଛି, ଚିହ୍ନା ଜଣାରେ କିଛି ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ, କିଛି ସମ୍ପର୍କକୁ ନେଇ କିଛି ତିକ୍ତତା ଦେଖାଦେଇପାରେ, ଯାତ୍ରା କଷ୍ଟ ରହିଛି, ଗାଡ଼ି କିଛି ଖରାପ ହୋଇପାରେ, କୌଣସି ଏକ ଜିନିଷ ପାଇଁ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିପାରେ, ସେଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶ୍ରଦ୍ଧାର ସହିତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି ଫାଷ୍ଟ ହାଫ୍ରେ ଆଜି ଆପଣ ବହୁତ ବିଜି ରହିବେ, ଯେମିତି ଯେମିତି ସକାଳ ସରିଯିବ ଦିନ ଆରମ୍ଭ ହେବ ସେତେ ସେତେ ଆପଣଙ୍କ ଜୀବନରେ ଖୁସି ମଧ୍ୟ ଆସିବ। ଆପଣ ଆପଣଙ୍କର ଫ୍ୟାମିଲି ସହିତ ଟାଇମ୍ ବିତେଇବେ, ଷ୍ଟୁଡେଣ୍ଟମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ବିଜନେସ୍ ଆପଣଙ୍କ ପାଇଁ ବହୁତ କିଛି ଲାଭବାନ ଆଣିଦେବ, ମାନେ ଯେତିକି ଆପଣ ଭାବିଥିବେ ବିଜନେସ୍ରେ ଲାଭ ତାଠୁ ଅଧିକ ଲାଭବାନ ରହିବେ। ମ୍ୟୁଜିକ୍ ଶୁଣିବେ, ଲକ୍ଜରୀ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଲାଭବାନ ମଧ୍ୟ ବହୁତ ହେବେ, ଚିହ୍ନା ଜଣା ପରିଚିତ ଭିତରେ ଆଜି ସମସ୍ତ କାର୍ଯ୍ୟ ଆପଣଙ୍କର ହୋଇଯିବ, ପ୍ରତ୍ୟେକଟି କ୍ଷେତ୍ରରେ ଏକ ଖୁସିର ଝଲକ ଆପଣଙ୍କ ଭିତରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳାରାଶି ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଆପଣ ବହୁତ ବିଜି ରହିବେ। ଫାଷ୍ଟ ହାଫ୍ରେ ଆପଣ ପୂଜା ପାଠ, ଭଗବାନଙ୍କ ମନ୍ଦିର ଦର୍ଶନ କରିବା, କୌଣସି ଏକ ଘରୁ ବାହାରିକି ଯଦି ଟ୍ରାଭେଲ୍ କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, ମାନେ ମର୍ଣ୍ଣିଂଟା ଆପଣଙ୍କର ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ, ଏସବୁ ଭଲ ରହିବ। ମର୍ଣ୍ଣିଂ ସରିଯିବ, ତାପରେ ଆପଣ ଆପଣଙ୍କର କର୍ମରେ ବହୁତ ବିଜି ରହିଯିବେ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ସକ୍ସେସ୍ ମିଳିବ, ଅପରଚ୍ୟୁନିଟି ଆସିବ। ସମାଜ ସେବାରେ କାର୍ଯ୍ୟ କରୁଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛାରାଶି ଫାଷ୍ଟ ହାଫ୍ରେ ଟିକେ ଟେନସନ୍ ରହିବ, ଉଠିଟ୍ ରହିବେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ, ଏଇଟା ହେବ, ଏଇଟା ହେବନି, ଏଇଟା କାହିଁକି ହେଲା, ଏଇଟା କାହିଁକି ହେବନି, ଏଭଳି କିଛି ଭାବିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ନାତି ନାତୁଣୀଙ୍କ ସହିତ ସମୟ ବିତେଇବେ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି, ଖୁସି ଆନନ୍ଦ ବହୁତ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି ଫାଷ୍ଟ ହାଫ୍ରେ କୌଣସି ବିଜନେସ୍ ରିଲେଟେଡ଼୍ ଡିଲ୍ କାର୍ଯ୍ୟ ହୋଇପାରେ, କିଛି ଲୋକ ସମ୍ପର୍କ ଭଲ ମଧୁର ହେବ, କିନ୍ତୁ ମର୍ଣ୍ଣିଂ ପରେ ନା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବ, ଉଦାସ ମନ ଭିତରେ ରହିବ, ଟେନସନ୍ କିଛି ରାଗି ରହିବ, ପାଠପଢ଼ା ପ୍ରତି ମନ ରହିବ ନାହିଁ,
କୌଣସି ଏକ କାର୍ଯ୍ୟକୁ ନେଇ ବାଧା ସୃଷ୍ଟି ହୋଇପାରେ, ଡିଷ୍ଟର୍ବ ରହିବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି, ବ୍ୟବସାୟରେ ମଧ୍ୟ କଷ୍ଟ ରହିଛି ଏବଂ କୌଣସି ଏକ ଜିନିଷର ପାଇବାକୁ ଇଚ୍ଛା ବହୁତ କାର୍ଯ୍ୟ ହେବ କିନ୍ତୁ ସକ୍ସେସ୍ ମିଳିଲା ବେଳକୁ ଟିକେ କଷ୍ଟ ରହିବ। ନିଜର କେୟାର ନିଅନ୍ତୁ, ହେଲ୍ଥକୁ ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଫାଷ୍ଟ ହାଫ୍ରେ ଚିଡ଼ଚିଡ଼ା ଭାବ ଟିକେ ରହିବ, ମନ ଅଶାନ୍ତ ଦେଖାଦେବ। ହସ୍ପିଟାଲରୁ ଡିସ୍ଚାର୍ଜ ହୋଇପାରନ୍ତି। ମର୍ଣ୍ଣିଂ ସରିଗଲା ପରେ ଆପଣ ଟିକେ ଫ୍ରି ହୋଇଯିବେ। ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କୁଆଡ଼େ ବାହାରକୁ ଯାଇପାରନ୍ତି। ବିଜନେସ୍ ଉପରେ ବେଶୀ ଗୁରୁତ୍ୱ ଦେବେ। ବିଭାଗର ଆଲୋଚନା କିଛି ହୋଇପାରେ, ବିଭାଗର ଫାଇନାଲ ହୋଇଯାଇପାରେ ବା ବିଭାଗର ପାଇଁ କିଛି ପ୍ରସ୍ତୁତି ମଧ୍ୟ କରିପାରନ୍ତି। କୌଣସି ଏକ ବିଜନେସ୍ ରିଲେଟେଡ଼୍ କାର୍ଯ୍ୟ ଆପଣଙ୍କର ଭଲ ଭାବରେ ହେବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପଜିଟିଭରେ ପ୍ରଭାବିତ ରହିବ, ନେଗେଟିଭ ନୁହେଁ। ଆଜି ଜଳ ପ୍ରତି ଟିକେ ବିପଦ ରହିଛି। ସ୍ନାନ କରିବା, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ୍ କରିବେ। ଛୋଟ ପିଲାମାନଙ୍କୁ ଟିକେ ନଦୀ ସମୁଦ୍ରକୁ ଛାଡ଼ିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଷ୍ଟ ହାଫ୍ଟା ନା ଆପଣଙ୍କର ଆଜି ବହୁତ ଭଲ ରହିବ। ମାନେ ମର୍ଣ୍ଣିଂରେ ଆପଣ ଆପଣଙ୍କର ଖାଦ୍ୟ, ଆପଣଙ୍କର ପାନୀୟ, ଆପଣଙ୍କର ବସିବା, ଆପଣଙ୍କର କଥା ହେବା, ଆପଣଙ୍କର କାର୍ଯ୍ୟ, ଖୁସି ବହୁତ କିଛି ରହିଛି। କିନ୍ତୁ ଗୋଟେ କଥା, ଆପଣଙ୍କର ଫାଷ୍ଟ ହାଫ୍କୁ ଛାଡ଼ିଲା ପରେ ଆପଣ ଲଭ୍ ଲାଇଫ୍ରେ ସେକେଣ୍ଡ ହାଫ୍ରେ ଆଜି ଜମା ଦେଖା କରିବେନି, ଝଗଡ଼ା ହେଇଯିବ। ଶତ୍ରୁ, ଚିହ୍ନା ଜଣାର ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଲୋନ୍ ଚିନ୍ତା ଆଜି ଅଧିକ ରହିବ। ଲୋନ୍ ଯଦି କରିଛନ୍ତି, କ୍ଲିୟର୍ କରିବାର କଷ୍ଟ ହୋଇଯିବ। ଲୋନ୍ ଚିନ୍ତା, ଯଦି ଲୋନ୍ ହେଇ ଯଦି ଲୋନ୍ କରିନାହାନ୍ତି, ଲୋନ୍ ଆପ୍ଲାଏ କରୁଛନ୍ତି, ହେଇପାରୁନି, ତାହାର ମଧ୍ୟ କିଛି କଷ୍ଟ ରହିଛି। ଯେଉଁ ଶରୀରର ଖରାପ ଥିଲା ଆପଣଙ୍କର, ଆଗରୁ ଆପଣ ଜାଣିଥିଲେ ମୋର ଏଇ ଡିଜିଜ୍ଟା ଅଛି, ସେଇଟା ପୁଣି ଅଧିକ ସାମ୍ନାକୁ ଆପଣଙ୍କର ଆସିପାରେ। ଆପଣଙ୍କର ଆସ୍ଥମା ପ୍ରୋବ୍ଲେମ୍ ଅଛି, ବନ୍ଦ ହୋଇଯାଇଥିଲା, ଆଉ ଥରେ ଆସିବ। ହସ୍ପିଟାଲ ଯାଇପାରନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ପରିଶ୍ରମ ଅଧିକ ରହିଛି, ମନ କୌଣସି କାର୍ଯ୍ୟରେ ଲାଗିବ ନାହିଁ, ଅର୍ଥ ଖର୍ଚ୍ଚ ରହିବ, ବିରକ୍ତିଭାବ ମନ ଭିତରେ ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ଥାନ ପରିବର୍ତ୍ତନର ଯୋଗ ଅଧିକ ରହିଛି, ସମସ୍ୟା କିଛି ଦେଖାଦେବ। ତେଣୁ ସେକେଣ୍ଡ ହାଫ୍ରେ କୌଣସି ମିଟିଂ ନ ରଖିବା, କିଛି ଡିଲ୍ ନ କରିବା, ଏଇଟା ବେଟର୍ ରହିବ। ଯାହା କରିବେ ସକାଳ 9 ଭିତରେ ସାରିଦେବେ, 9 ପରେ ଆପଣଙ୍କର ସମୟ ଟିକେ ଆପଣଙ୍କ ସପକ୍ଷରେ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ରେ ଆପଣ ଆପଣଙ୍କର ଘର କାର୍ଯ୍ୟ, ଘରରେ ଥିବା ବ୍ୟକ୍ତିମାନଙ୍କର କୌଣସି ଭଲମନ୍ଦ କଥା ବୁଝିବା, ଘରକୁ ସଜାଇବା, ସୁନ୍ଦର ଭାବରେ ସକାଳର ରୋଷେଇ କରିବା, ଫ୍ୟାମିଲି ଭିତରେ ସମୟ ବିତେଇବା, ଏସବୁ ରହିବ। ସକାଳ ସରିଗଲା ପରେ ଆପଣଙ୍କ ଲାଇଫ୍ରେ ବହୁତ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଚିହ୍ନା ଜଣାର ଖୁସି, ଅଜଣା ଖୁସି, ଜଣା ଖୁସି, ସବୁ ଖୁସି। ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ବନ୍ଧନ ମୁକ୍ତ ହେବେ, ଅପରଚ୍ୟୁନିଟି ବି ଆସିବ, ସୁନା ଗହଣା କିଣାକିଣି କରିପାରନ୍ତି, ଅର୍ଥ ଆସିବ, ଭଲ ପାଇବା ମିଳିବ, ଖାଦ୍ୟ ଭଲ ମିଳିବ, ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ସମ୍ପର୍କ ମଧୁର ହେବ, ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।